ଅଫିସରୁ ପହଞ୍ଚି ବିକାଶ ଆସି ଦେଖିଲା ବାପା ତାର କବାଟକୁ ଦରଆଉଜ କରି କାନ୍ଦୁଛନ୍ତି କଇଁ କଇଁ ହୋଇ। ହାତରେ ବୋଧେ ଗୋଟିଏ ଫଟୋ ଧରିଛନ୍ତି। ଗୁଣୁ ଗୁଣୁ ହେଇ କହୁଛନ୍ତି, ବୁଝିଲୁ କାଳିଆ, ତୋତେ ଦେଖିବାକୁ ଭାରି ଇଚ୍ଛା ହେଉଛି। କାହିଁ କେତେ ଦିନରୁ ଦେଖିନି। ଆଉ ତୁ ତ ଜାଣିଛୁ ବିକାଶଟାକୁ ସାଙ୍ଗରେ ନ ନେଲେ ମୁଁ କେବେ ଶ୍ରୀକ୍ଷେତ୍ର ଯାଏନି। ହେଲେ ତାକୁ ବା ତୋର କେଉଁଠି ମିଳୁଛି? କେତେଥର କହିଲିଣି। ହଁ କହୁଛି, କାହିଁକି କେଜାଣି ବାହାରିଲା ବେଳକୁ କ'ଣ ଗୋଟେ କାମ ପଡ଼ିଯାଉଛି ତାର। ତୁ ଟିକେ ତାକୁ କହନ୍ତୁନି। ମୋ ଧନଟା ପରା, ମୋ ପୁଅକୁ କହି ଆମେ ଶ୍ରୀକ୍ଷେତ୍ର ଯାଆନ୍ତୁ। ସିଏ ନ ଯାଉ ପଛେ ତା ପୁଅକୁ ପଠାଇବୁ ମୋ ସାଙ୍ଗରେ। ମୋ ନାତି ଟୋକାକୁ ମୁଁ ଭାରି ଭଲ ପାଏ ତାକୁ। କାନ୍ଧରେ ବସେଇ ନେଇଯିବି, ଶ୍ରୀକ୍ଷେତ୍ରରେ ବୁଲେଇବି, ଅବଢ଼ା ଖୁଆଇବି। ଦେଖିବୁ ଆମେ ଅଜାନାତି ବଡ଼ଦାଣ୍ଡରେ ତାଳି ମାରି ନାଚିବୁ। ଏତିକି ଯେତେବେଳେ ବିକାଶ ଶୁଣିଛି ଆଖିରୁ ତାର ଲୁହ ଝରିଗଲା। ସେ ମନେ ମନେ ଭାବିଲା, ସତରେ ବାପା, ତମେ କେତେଥର କହିଛ ତମକୁ ଶ୍ରୀକ୍ଷେତ୍ର ନେବା ପାଇଁ ସମୟ ମତେ ହେଉନି। ଏଥର କିନ୍ତୁ କଥା ଦେଉଛି, ଆସନ୍ତା ଶନିବାର ଛୁଟି ଆଣି ଆସିବି। ଆଉ ରବିବାର ତକ ତୁମକୁ ଶ୍ରୀକ୍ଷେତ୍ରରେ ବୁଲେଇବି। ତାପରେ ଯେଉଁ କଥା। ନ ଜାଣିଲା ପରି ସିଧା ପଶିଗଲା ଘର ଭିତରକୁ। ବାପାଙ୍କ ପାଦ ଛୁଁ ଛୁଁ ବାପା ମଧ୍ୟ କାନ୍ଧରେ ପକାଇଥିବା ଗାମୁଛାଟାରେ ନିଜର ଲୁହକୁ ପୋଛି ନେଇ କହିଲେ, କିରେ କେତେବେଳେ ଆସିଲୁ? ବିକାଶ ଆଉ କିଛି ବି କହିଲାନି। ସିଧା ଆରମ୍ଭ କଲା, ବାପା ଶନିବାର ଦିନ ବାହାରିକି ଥିବ। ମୁଁ ଅଫିସରୁ ଛୁଟି ଆଣି ଆସୁଛି। ଆମେ ଶ୍ରୀକ୍ଷେତ୍ର ଯିବା। ହଁ, ସାଙ୍ଗରେ କୁନାକୁ ବି ନେଇଯିବା। ବାପାଙ୍କର ପାଦ ଆଉ ତଳେ ଲାଗୁନଥାଏ। ପୁଅକୁ କୁଣ୍ଡେଇ ପକାଇ କହିଲେ, ହଁ ରେ, ମୁଁ ଯଦି କେବେଠାରୁ କହିଲିଣି। ଯାହା ହଉ ଏତେ ଦିନ ପରେ କଥା ରଖିଲୁ। ଦେଖୁଛୁ ତ ଜଗା, କେଡ଼େ ଭାଗ୍ୟ ମୋର ପୁଅ ସାଙ୍ଗରେ ତୋତେ ଦେଖିବାକୁ ଯିବି। ଆଉ ସବୁଠାରୁ ବଡ଼ କଥା ହେଉଛି ମୋ ସାଙ୍ଗରେ ମୋ ନାତି ଯିବ, କୁନା ମୁଁ, ଯାହାକୁ ମୁଁ ଭାରି ଭଲ ପାଏ। ଆଉ ତୋ ପାଇଁ କେତେ କ'ଣ ଜିନିଷ ସାଇତି ରଖିଛି, ଗଲାବେଳେ ସାଙ୍ଗରେ ନେବି। ବାପାଙ୍କ ପାଖରୁ ଫେରିଲା ବେଳେ ବାଟରେ ବସିଥିଲା ସୁଲୋଚନା। କହୁ କହୁ ସବୁ କହି ପକାଇଲା। କ'ଣ କହିଲ? ପୁରୀ ଯିବ? ପୁଣି ତମ ବାପାଙ୍କୁ ନେଇ? ପୁଣି ସାଙ୍ଗରେ ମୋ ପୁଅକୁ ନେବ? ହେଇପାରିବନି। ଆଉ ମୁଁ ତମକୁ ଯେଉଁ କହିଥିଲି ଆସନ୍ତା ଶନିବାର ମୋ ସାଙ୍ଗର ବାହାଘର, ସବୁଠାରୁ ଭଲ ସାଙ୍ଗ ସେ ମୋର। ତା ବାହାଘରକୁ ଯିବା ମୋର ନିହାତି ଦରକାର। ଆଉ ମନେ ରଖ, ସାଙ୍ଗରେ ଯେମିତି ତମେ ଯାଅ। ଆଉ ସେଥିରୁ ଯଦି ବ୍ୟତିକ୍ରମ ହେଲା ମୋ ଅସଲ ରୂପଟା ଦେଖିବ। ହେଲେ ମୁଁ କ'ଣ କହୁଥିଲି କି ବାପାଙ୍କୁ ନେଇ ପୁରୀ ବୁଲେଇ ଆଣିବାଟା ବୋଧେ ଭଲ ହୁଅନ୍ତା। ରଖ ମୋ ସେ କଥା। ତମକୁ କେତେଥର କହିଛି, ତମ ବାପାଙ୍କ କଥା ତମେ ବୁଝିବ। ମୋର ସେଥିରେ କିଛି ଯାଏ ଆସେ ନାହିଁ। ତମେ ତ ଛାଡ଼ି ଦେଇ ଅଫିସ ଚାଲି ଯାଉଛ। କ'ଣ ବୁଝୁଛ ମୋ କଥା? କେମିତି ଅଛି, କ'ଣ ଖାଇଲି, କ'ଣ ନାହିଁ, କିଛି ବୁଝିବାର ନାହିଁ। ସବୁବେଳେ ସେଇ ବାପା। ଘର ଗୋଟାକର କାମ କରି ମୁଁ ମରୁଛି। ତା ସାଙ୍ଗରେ ପୁଣି ତମ ବାପା ଦିନକୁ 3 ଓଳି ଗରମ ଖାଇବେ, ପୁଣି ତା ସାଙ୍ଗରେ ମେଡ଼ିସିନ। ବାପରେ ଯେଉଁ କଷ୍ଟ। ବୁଝିଲ ସୁଲୋଚନା, ବାପା ତ ବୁଢ଼ା ହେଇଗଲେଣି। ଆଉ କେଇଟା ଦିନ ସେ ବଞ୍ଚିବେ। ତାଙ୍କ ସେବା କରିଦେଲେ କ୍ଷତି କ'ଣ? ରଖ ମୋ ସାଙ୍ଗମାନେ ବାହାସା ହେଇକି କେତେ ଭଲରେ ଅଛନ୍ତି। ସପ୍ତାହକୁ 2-3 ଥର ସପିଂ ଯାଉଛନ୍ତି, ବାହାରକୁ ବୁଲିବାକୁ ଯାଉଛନ୍ତି। ତମ ପାଇଁ କ'ଣ କରୁଛ କହିଲ? ଛାଡ଼ ସେସବୁ। ଏଥର କିନ୍ତୁ ଖବରଦାର କହିଦେଉଛି, ଆସନ୍ତା ଶନିବାର ମୋ ସାଙ୍ଗ ବାହାଘରକୁ ହିଁ ଯିବା। ହେଲେ ବାପାଙ୍କୁ ତ କହିକି ଆସିଛି ତାଙ୍କୁ ମୁଁ ପୁରୀ ନେଇଯିବି ବୋଲି। କାହିଁ, ତମ ବାପାଙ୍କୁ ମନା କରିଦେଲେ କ'ଣ ଅସୁବିଧା କି? ତମେ ପୁଅ ହିସାବରେ କୁହ, ଦେଖିବ ତମ କଥା ସେ ନିଶ୍ଚୟ ମାନିବେ। କିନ୍ତୁ ଏତେବେଳକୁ ବାପା ତାଙ୍କର ସବୁ କିଛି ଶୁଣି ସାରିଥାନ୍ତି। ପୁଣି ମନେ ମନେ ସ୍ଥିର କରିସାରିଥାନ୍ତି, କିଛି ବି ହେଇଯାଉ ମୋ କାଳିଆକୁ ଦେଖିବା ପାଇଁ ମନ ବଳେଇଛି ମାନେ ନିଶ୍ଚୟ ଯିବି। ରାତି ବଢ଼ିବାକୁ ଲାଗିଲା। ପୁଅ ଆସି ପାଖରେ ପହଞ୍ଚିଲା। ବାପାଙ୍କୁ କହିଲା, ବାପା ଶନିବାର ଦିନ ଆମେ ପୁରୀ ଆଉ ଯାଇପାରିବାନି। ମୋର ଗୋଟେ କାମ ଅଛି। କାମ ସରିଲେ ଆଗକୁ କେଉଁଦିନ ଗୋଟେ ଯିବା। କ'ଣ କହୁଛ? ବାପା କିନ୍ତୁ ଆଗ ପରିକା ଆଉ କଥା ହେଲେନି ପୁଅ ସାଙ୍ଗରେ। ସାମାନ୍ୟ ହସି ଦେଇ କହିଲେ, ହଉ ରେ, ତୋ କାମ ସାର, ତାପରେ ଯେଉଁ କଥା। ଚାହୁଁ ଚାହୁଁ ଆସି ଶନିବାର ହେଇଗଲା। ଏପଟେ ପୁଅ ବୋହୂ ବାପାଙ୍କୁ କହି ଚାଲିଗଲେ ସାଙ୍ଗ ବାହାଘରକୁ। କାହିଁକି କେଜାଣି ସେଦିନ ରାତିରେ ସେଇ ବୁଢ଼ା ବାପାଟାର ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭାରି ବ୍ୟାକୁଳ ହୋଇ ଉଠିଲା। ଭୋ ଭୋ ହୋଇ କାନ୍ଦିଲା। ହାତ ଯୋଡ଼ି ଦେଇ କହିଲା, ଜଗାରେ, ସତରେ କ'ଣ ତୋତେ ଆଉ ଦେଖିପାରିବିନି? ଭାରି ଇଚ୍ଛା ହେଉଛି ରେ। ଥରୁଟି ତୋ ପାଖକୁ ନେଇଯା।
ସହିପାରିବିନି। ତୁ ତ ଜାଣିଛୁ ପୁଅ ମୋର ଚାକିରିକି ଯାଉଛି, ବୋହୂ ମୋତେ କେତେ ନିର୍ଯାତନା ଦେଉଛି। ବୋହୂର ଗାଳି ଗୁଲଜ ମୋତେ ଆଦୌ ଭଲ ଲାଗୁନି। ତୋ ପାଖକୁ ନେଇଯାରେ। ଆଉ ତୁ ତ ଜାଣିଛୁ ପୁଅକୁ ମୁଁ ଭାରି ଭଲ ପାଏ। ମୁହଁ ଖୋଲି କେବେ କହିପାରିବିନି, ଭାରି କଷ୍ଟ ହେବ ତାକୁ। ବୁଢ଼ା ବାପାଟା ସେଦିନ ମହାପ୍ରଭୁଙ୍କୁ ଏତକ କହି କାନ୍ଦି ବୋବେଇ ଶୋଇଲା। ଯେତେବେଳେ ରାତି ବଢ଼ିଛି, ନାତି ଟୋକା ଆସି ବୁଢ଼ାକୁ ଉଠେଇଲା। କିରେ, ବାପ ବୋଉ ତ ଚାଲିଗଲେ, ତୁ ପୁଣି କୁଆଡ଼େ? ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଗରୁ ତମ ପାଖରେ ଥିଲି, ଏବେ ବି ତମ ପାଖରେ ରହିବି। ହଁ, ଶେଷ ସମୟ ପର୍ଯ୍ୟନ୍ତ ତମରି ପାଖରେ ହିଁ ରହିବି। ନାତି ଟୋକାର ଏଇସବୁ କଥା ଶୁଣି ଭାରି ଖୁସି ଲାଗିଲା। ହେଲେ ନାତି ଟୋକାଟା କବାଟ ଖୋଲି ବାହାରକୁ ଟାଣିନେଲା। କିଛି ବୁଝା ପଡ଼ୁନଥାଏ କୁଆଡ଼େ ନେଉଛି। ତାର ସେଇ କୁନି କୁନି ପାଦ ଯୁଆଡ଼େ ଚାଲିଲା, ପଛେ ପଛେ ବୁଢ଼ା ସିଆଡ଼େ ଚାଲିଲା। ବାଟରେ ଚାଲିଥାନ୍ତି ଅଜାନାତି, ଯେ କେହି ଦେଖୁଥାଏ ଆଶ୍ଚର୍ଯ୍ୟ ଯାଉଥାଏ। ଆରେ, ରାତି ଅଧରେ ଏ ଦୁଇ ଜଣ ପୁଣି କିଏ? କିଛି ବୁଝା ପଡ଼ୁନଥାଏ। ସକାଳ ନ ହଉ ବୁଢ଼ା ଆସି ପହଞ୍ଚାରିଥାଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଭକ୍ତମାନଙ୍କର ହରିବୋଲ ହୁଳହୁଳି ଶୁଣି ଆନନ୍ଦିତ ହୋଇ ଉଠିଲା ବୁଢ଼ା ମନ। ଅଜାନାତି ଦିଏ ତାଳି ବଜେଇ ନାଚିଲେ। କାଳିଆର ନାମ ଜପି ବୁଢ଼ା ବହେ ନାଚେ। ଯେତେବେଳେ ଥକି ପଡ଼େ, ତୁନି ହୋଇ ବସିଯାଏ ସେ ବଡ଼ଦାଣ୍ଡରେ। ଆଉ ନାତି ଟୋକାକୁ କମ୍ କି ଅବଢ଼ା ଟଙ୍କ ତୋରାଣି ମାଗି ଆଣେ, ବୁଢ଼ାକୁ ଦିଏ। ନିଜେ ମଧ୍ୟ ସେଥିରୁ କିଛି ଖାଇଛି। ଯାହା ହଉ, ଭାରି ଭଲରେ ରହିଛନ୍ତି ଅଜାନାତି। ଏପଟେ ଦେଖ, ପୁଅ ବୋହୂ ଯେତେବେଳେ ଘରକୁ ଫେରିଛନ୍ତି ଆଉ ବାପାକୁ ପାଇନାହାନ୍ତି। ବହୁତ ଖୋଜାଖୋଜି କରିଛନ୍ତି, କେଉଁଠି ବି ପାଇନାହାନ୍ତି। ଶେଷରେ ସୁଲୋଚନା କହୁଥାଏ, ବୁଢ଼ା ହେଲେଣି, କେଉଁ ବନ୍ଧୁବାନ୍ଧବ ଘରକୁ ଯାଇଥିବେ, କଥା ଲୁଚୁଛନ୍ତି ସେମାନେ। ତା ଛଡ଼ା ତମ ବାପାକୁ ଛୋଟ ପିଲା ହେଇଛନ୍ତି କି ହଜିଯାଉଛନ୍ତି କେଉଁଠି? ତମେ ଏତେ ବ୍ୟସ୍ତ କାହିଁ ହେଉଛ? ସାଙ୍ଗ ବାହାଘରରୁ ଆସିଛ, ଟିକେ ତୁନି ହୁଅ। କିନ୍ତୁ ବିକାଶର ମନ ସେଦିନ ବୁଝିଲାନି। ବାପାଙ୍କର ଘରକୁ 2-3 ଥର ଦେଖିଲା। ତାର ଲକ୍ଷ୍ୟ ପଡ଼ିଲା ବାପାଙ୍କର ଜୋତାଟା କବାଟ କୋଣରେ ଥୁଆ ହେଇଛି। ସେ ଏଥର ନିଶ୍ଚିନ୍ତ ହେଇଗଲା କି ବାପା ମୋର ଘର ଛାଡ଼ି ଚାଲି ଯାଇଛନ୍ତି, ଆଉ କେବେ ଫେରିବେନି ମୋ ପାଖକୁ। ବାବାଙ୍କ ଫଟୋକୁ ଧରି ଭୋ ଭୋ କାନ୍ଦୁଥାଏ ବିକାଶ। ଏତିକି ବେଳେ ପହଞ୍ଚନ୍ତି ଆସି ମୁରଲି ମଉସା। ସେ କହୁଥାନ୍ତି, କିରେ ବାପା, କେମିତି ଅଛୁ? ସୁଲୋଚନା କହୁଥାଏ, ମଉସା, ସବୁ ତାଙ୍କର ଇଚ୍ଛା, ଭାରି ଭଲରେ ଅଛୁ। ହେଲେ ତୋ ବାପା କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସେ? ବିକାଶ କିନ୍ତୁ କାନ୍ଦି କାନ୍ଦି କହୁଥାଏ, ମଉସା, କଥା କ'ଣ କି, ବାପା ଏଠି 8-10 ଦିନ ହେବ ଘରେ ନାହାନ୍ତି। ଆମକୁ ଛାଡ଼ି ସେ କୁଆଡ଼େ ଚାଲି ଯାଇଛନ୍ତି। କିରେ, ଚାଲିଗଲେ? କୁଆଡ଼େ ଗଲେ? ତୁ ତାଙ୍କୁ ଖୋଜିଲୁ ନା ନାହିଁ? ହଁ ମଉସା, ଚାରିଆଡ଼େ ଖୋଜିଲିଣି, କେଉଁଠି ହେଲେ ତାଙ୍କୁ ପାଉନି। ଆରେ, ବନ୍ଧୁବାନ୍ଧବଙ୍କ ଘରେ ପଚାରିଲୁଣି ନା ନାହିଁ? ହଁ ମଉସା, ସବୁଆଡ଼େ ଖୋଜି ସାରିଲେଣି, କେଉଁଠି ବି ତାଙ୍କୁ ପାଉନି। ମୁଁ ଭାବୁଛି ତୋ ବାପା ବୋଧେ ତୀର୍ଥ ଚାଲି ଯାଇଛନ୍ତି। ଭାରି ମାନନ୍ତି ସେ ଠାକୁରଙ୍କୁ, ବୋଧେ ତୀର୍ଥରୁ ଫେରିବେ। ହଁ ମଉସା, ମୁଁ ଏ ଲୋକଟାକୁ ସେଦିନରୁ କହୁଛି, ତାଙ୍କ ବାପା କ'ଣ ଛୋଟ ପିଲା ହେଇଛନ୍ତି କୁଆଡ଼େ ହଜିଯାଉଛନ୍ତି? କୁଆଡ଼େ ଯାଇଥିବେ, ମନ ବୁଝିଗଲେ ଛାଁ ଆସିବେନି। ବୁଝିଲୁ ବିକାଶ, ଆଜକୁ 30 ବର୍ଷ ତଳେ ମୋ ସାଙ୍ଗର ସ୍ତ୍ରୀ ସବୁଦିନ ପାଇଁ ଛାଡ଼ି ଆର ପାରିକି ଚାଲିଗଲା। ଆଉ ମୋ ସାଙ୍ଗ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ମାନେ, ଭାରି ଗାଳି ଦେଲା, କେତେ କ'ଣ କଥା କହିଗଲା। ମନ ବୁଝିଲାନି ତାର। ଶ୍ରୀକ୍ଷେତ୍ର ଯାଇ କେବେ ଆସିବନି ବୋଲି ପୁଣି ଶପଥ କଲା। ଯେତେବେଳେ ତା ମହୋଦୟରୁ ଗାଧେଇକି ଘର ମୁହାଁ ହେଇଛି, ସେ ଦେଖିଲା ଛୋଟ ପିଲାଟିଏ କଇଁ କଇଁ ହୋଇ କାନ୍ଦୁଥାଏ ସେ ସମୁଦ୍ର ବାଲିରେ। ଲୋକମାନେ ସବୁ ରୁଣ୍ଡ ହୋଇଥାନ୍ତି। କାହା ପିଲା କହି ସମସ୍ତେ ସମସ୍ତଙ୍କୁ ଅନଉଥାନ୍ତି। ଆଉ ପିଲାଟା ମଧ୍ୟ ସମସ୍ତଙ୍କୁ ଅନେଇ ଡରିକି କାନ୍ଦୁଥାଏ। ମୋ ସାଙ୍ଗ କାହାରିକୁ ଖାତିର ନ କରି ପିଲାଟାକୁ ଆପଣେଇ ନେଲା। ନାଁ ପଚାରିବାରୁ ସେ କିଛି ବି କହିଲାନି। ଯେହେତୁ ଶ୍ରୀକ୍ଷେତ୍ରରୁ ସେ ପାଇଥିଲା ତାକୁ, ତା ନାଁ ଦେଇଥିଲା ବିକାଶ। ସିଏ ହେଉଛୁ ତୁ। ଆଉ ଜାଣିଛୁ, ତା ପରଠାରୁ ତାକୁ ସମସ୍ତେ କହିଲେ ବାହା ହେବା ପାଇଁ। ସିଏ କିନ୍ତୁ ତୋରି ମୁହଁକୁ ଚାହିଁ ଆଉ ବାହା ହେଲାନି। ଯେଉଁ ଠାକୁରଙ୍କୁ ସେ ଏତେ ଗାଳି ଦେଇଥିଲା, ଯେତେବେଳେ ସେ ତୋତେ ପାଇଲା, ସେ ବୁଝିପାରିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ତୁ ହେଉଛୁ ଦାନ ତା ପାଇଁ। ସବୁ ଦୁଃଖକୁ ସେ ଭୁଲି ଯାଇଥିଲା କେବଳ ତୋତେ ପାଇକି। ଆଉ ଜାଣିଛୁ, ସବୁଠାରୁ ବଡ଼ କଥା ହେଉଛି
ପ୍ରତିବର୍ଷ ରଥଯାତ୍ରାରେ ତୋତେ କାନ୍ଧରେ ବସେଇ ଶ୍ରୀକ୍ଷେତ୍ର ନିଏ। ବାପ ବୋଉ ମିଶି ରଥ ଟାଣ, ଭାରି ମଜା କର। ଆସିଲା ବେଳେ ସେଇ ଓଡ଼ିଆ ଜାତିର ମଉଡ଼ମଣିକୁ ଦେଖାଇ କୁହେ, ବୁଝିଲୁ, ତୁ ହେଉଛୁ ତାଙ୍କରି ଦାନ, କେବେ ଭୁଲିଯିବୁନି ରେ ତାକୁ। ଯେତେବେଳେ ମଉସାଙ୍କଠାରୁ ଏଇସବୁ କଥା ଶୁଣିଲା, ବିକାଶର ଆଖିରୁ ଧାର ଧାର ଲୁହ ଝରିଗଲା। ସୁଲୋଚନା ମଧ୍ୟ ବହେ କାନ୍ଦିଲା। ମଉସାଙ୍କ ପାଦ ଧରି 2 ଜଣ କହୁଥାନ୍ତି, ମଉସା, ଆମର ବଡ଼ ଭୁଲ ହେଇଯାଇଛି। ଜାଣି ଜାଣି ମୋ ବାପାଙ୍କୁ କେତେ କଷ୍ଟ ଦେଇଛି, କେତେ ଗାଳିମନ୍ଦ କରିଛି, କେବେ ହେଲେ ପାଟି ଖୋଲିନାହାନ୍ତି ସେ। ସତରେ ସେ କେଡ଼େ ମହାନ। ମଉସା, ମୋତେ କ୍ଷମା କରିଦିଅ। ଅନାଥ ଛୁଆଟାକୁ ଆଣି ଏଡ଼େ ମଣିଷଟିଏ କଲେ। ସତରେ କେତେଥର କହିଛନ୍ତି, କେବେ ତାଙ୍କ କଥା ରଖିପାରିନି। ଆଜି କାମ ଅଛି, କାଲି କାମ ଅଛି, ଏମିତି କହି ଭୁଲେଇ ଦେଇଛି। ମଉସା, ମୋତେ କ୍ଷମା କରିଦିଅ। କିରେ, ଯଦି କ୍ଷମା ମାଗିବାର ଅଛି, ଯା ତୋ ବାପାକୁ କ୍ଷମା ମାଗ। ହେଲେ ମଉସା, ତାଙ୍କୁ ଆମେ ପାଇବୁ କେଉଁଠି? ଚାରିଆଡ଼େ ତ ଖୋଜି ସାରିଲୁଣି। କିରେ, କୁଆଡ଼େ ଆଉ ଯିବ? ଏଣ୍ଡୁଅ ଯାଇ ଯାଇ ସେଇ ସୁଯୋଗ ତାକୁ। ତୋ ବାପା ଶ୍ରୀକ୍ଷେତ୍ର ଯାଇଛି, ମୋ ମନ କହୁଛି ସେ ସେଇଠି ଅଛି। ମଉସାଙ୍କଠାରୁ ଏଇସବୁ କଥା ଶୁଣିଲା ପରେ ବିକାଶ ଆଉ ସୁଲୋଚନା ପୁଅକୁ ଧରି ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ବହୁତ ଖୋଜାଖୋଜି କଲେ, କେଉଁଠି ବି ପାଇଲେନି। ଯେତେବେଳେ ବାପାଙ୍କର ଫଟୋ ନେଇ ଦେଖାନ୍ତି, ଦୋକାନୀ ଭାଇମାନେ କହିଲେ, ଖାଲି ଏଇ ମଉସା ନୁହଁ, ତାଙ୍କ ସହିତ ତମ ପୁଅ ମଧ୍ୟ ଅଛି, ଯାହାକୁ ତମେ ସାଙ୍ଗରେ ଆଣି ଆସିଛ। ସୁଲୋଚନା ଓ ବିକାଶ କିଛି ବୁଝିପାରୁନଥାନ୍ତି। ସନ୍ଧ୍ୟା ହେବାରୁ ଭକ୍ତମାନଙ୍କର ଗହଳି ଚଳି ଟିକେ କମିଲା। ସ୍ୱାମୀ ସ୍ତ୍ରୀ ବହୁ ଖୋଜାଖୋଜି କଲା ପରେ ଦେଖିଲେ ଖଣ୍ଡେ ଦୂରରେ ବାପା ତାଙ୍କର ପାଲଟିଏ ପାଡ଼ି ଦେଇ ବଇଛନ୍ତି। ବାପାଙ୍କ ପାଖରେ ପହଞ୍ଚି ସ୍ୱାମୀ ସ୍ତ୍ରୀ ଦିହେଁ ପାଦ ତଳେ ପଡ଼ିଯାଇ କହିଲେ, ଆମକୁ କ୍ଷମା କରିଦିଅ ବାପା, ଚାଲ ଘରକୁ ଯିବା। ବାପା କିନ୍ତୁ ଘରକୁ ଯିବାର ପରିସ୍ଥିତିରେ ନଥାନ୍ତି। ତାଙ୍କ ଦେହରେ ଭାରି ଜୋରରେ ଜ୍ୱର ଥାଏ। ସେ ହାତ ଦେଖାଇ ଦେଇ କହୁଥାନ୍ତି, ଆଉ ମୁଁ ଘରକୁ ଯିବିନି, ମୋ ନାତିର ମୋର ଏଇଠି ରହିବୁ। ସୁଲୋଚନା ଓ ବିକାଶ କିଛି ବୁଝିପାରୁନଥାନ୍ତି। ବାପା କୋଉ ନାତି କଥା କହୁଛନ୍ତି? ଆମ ସାଙ୍ଗରେ ତ ପୁଅ ସେଦିନଠାରୁ ଅଛି, ଆଙ୍କ ପାଖରେ ପୁଣି କୋଉ ନାତି? ବାପା ହସି ଦେଇ ସେଦିନ କହିଲେ, କିରେ, ମୋ ନାତିଏ ଯାଇଛି ଔଷଧ ପାଇଁ। ସେ ମୋ ପାଇଁ ନିତି ଅବଢ଼ା ଆଣୁଛି। ସାଙ୍ଗ ହେଇ ଖାଉଛୁ, ସାଙ୍ଗ ହେଇ ଶୋଉଛୁ। ତମେ ଏଇଠି ବସ, ଦେଖିବ ସିଏ ଆଉ ଟିକେ ପରେ ଧାଇଁ ଆସିବ ମୋ କତିକି। ଆଉ ମୋର ଘରକୁ ଯିବାକୁ ଇଚ୍ଛା ନାହିଁ। ତୋତେ କହି କହି ତ ତୁ ଆଣିଲୁନି। ଶେଷରେ ମୋ ନାତି ଟୋକା ମୋତେ ଶ୍ରୀକ୍ଷେତ୍ର ନେଇ ଆସିଲା। ଦେଖୁଛୁ ତ, ଭାରି ଭଲ ପାଏ ମୁଁ ତାକୁ। ସେ ମଧ୍ୟ। ହେଲେ ଏପଟେ ସ୍ୱାମୀ ସ୍ତ୍ରୀ ଦିହେଁ କାନ୍ଦିକି କହୁଥାନ୍ତି, ବାପା ଆମକୁ କ୍ଷମା କରିଦିଅ। କିରେ, ତୋତେ ତ ମୁଁ କେବେଠାରୁ କ୍ଷମା କରିସାରିଛି, ଯେବେ ତୋତେ ଶ୍ରୀକ୍ଷେତ୍ରରୁ ପାଇକି ଘରକୁ ନେଇଥିଲି। ହେଲେ ମୋ ଜଗାକୁ ଛାଡ଼ିକି ମୁଁ ଆଉ କୁଆଡ଼େ ବି ଯିବିନି। ତୁ ଘରକୁ ଯା, ମୋ ନାତି ଆସିଲେ ଆମେ ପୁଣି ଖେଳିବାକୁ ଚାଲିଯିବୁ ଯେ। ହେଲେ ବାପା, ମୁନା ତ ଆମ ପାଖରେ। ତମେ ଯେବେଠାରୁ ଘର ଛାଡ଼ି ଆସିଲଣି, ସେବେଠାରୁ ସେ ଆମ ପାଖରେ। ତମ ପାଖକୁ ପୁଣି କିଏ ଆସିଲା? ଯେତେବେଳେ ପୁଅ ବୋହୂ ଏଇ କଥା କହିଛନ୍ତି, ବୁଢ଼ା ବାପାଟି ଆଶ୍ଚର୍ଯ୍ୟ ହୋଇଗଲା ସେଦିନ। ତାହେଲେ ମୋ ପାଖକୁ ଯିଏ ଆସିଲା ସେ କିଏ? ଯିଏ ମୋତେ ରାତି ଅଧରେ ବାଟ କଢ଼ାଇ ନେଇ ଆସିଲା। ସେ ଏଥର ଠିକ୍ ବୁଝିପାରିଥିଲା, ମହାପ୍ରଭୁ ଜଗନ୍ନାଥ, ସେ ଆଉ କେହି ନୁହନ୍ତି। ଯେତେବେଳେ ବୁଢ଼ା ଭୋ ଭୋ ହୋଇ କାନ୍ଦିଛି, ପୁଅ ବୋହୂ ଛାଡ଼ି ଦେଇଛନ୍ତି ତା ହାତକୁ। ମହାପ୍ରଭୁ ଆଉ ସହିପାରୁନାହାନ୍ତି, ନାତି ଟୋକାର ଉପରେ ଆସିଛନ୍ତି। ଆଉ ପ୍ରତିଦିନ ବୁଢ଼ାକୁ ଖାଇବାକୁ ଦେଉଛନ୍ତି, ତା ସାଙ୍ଗରେ ଖେଳୁଛନ୍ତି, ତା ପାଖରେ ମଧ୍ୟ ଶୋଉଛନ୍ତି। ହେଲେ ପୁଅ ବୋହୂ ଯେତେବେଳେ ଏତକ କଥା ବୁଝିବାକୁ ବାହାରିଛନ୍ତି, ସେତେବେଳେ ଆଉ ବୁଢ଼ା ନାହିଁ। ବୁଢ଼ାର ଶେଷ ସମୟ ଆସିଯାଇଛି। ସେଇ ଶ୍ରୀକ୍ଷେତ୍ରରେ ପତିତପାବନଙ୍କ ଆଗରେ ବୁଢ଼ାର ପ୍ରାଣବାୟୁ ଉଡ଼ିଯାଇଛି। ପୁଅ ବୋହୂଙ୍କର ମନରେ କିନ୍ତୁ ଅବଶୋଷ ରହିଗଲା। ବାପା ବଞ୍ଚିଥିଲା ବେଳେ ସେବା ଟିକେ କରିପାରିଲୁନି। କେତେ ଗାଳି ଦେଇଛୁ, କେତେ କ'ଣ କହିଛୁ, ହେଲେ ଏବେ ଭାବିଲା ବେଳକୁ ଆଉ କିଛି ବି ନାହିଁ। ସେଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ କାନ୍ଦିବା ଛଡ଼ା ଆଉ କିଛି ବି ନଥିଲା ତାଙ୍କର। କହିବାର କଥା, ଯଦି ସେବା କରିବାର ଅଛି, ବଞ୍ଚିଥିବା ବାପା ମାଙ୍କର ସେବା କର। ଦେଖିବ ମନ୍ଦିରରେ ଥିବା ଦେବତା ଆପେ ଆପେ ଖୁସି ହେଇଯିବ। ନମସ୍କାର ଆଜ୍ଞା। ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଜଣାଇବେ ନିଶ୍ଚୟ। ଆଉ ଯଦି କଥା ଛଳରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ କାହାଣୀ, ନୂଆ ଭିଡ଼ିଓ ମାଧ୍ୟମରେ।